ବାଲେଶ୍ୱରରେ ଛତୁ ଫୁଟିଲା ଭଳି ଅନେକ ଗୁଡ଼ିଏ ଚିଙ୍ଗୁଡ଼ି କମ୍ପାନୀ ଗଢ଼ି ଉଠିଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅଧୀନସ୍ଥ ଗଡ଼ିଆମାଳ ନିକଟରେ ଗଢ଼ି ଉଠିଥିବା ଏକ ଘରୋଇ ସ୍ନୋ ମେରାଇନ୍ ନାମକ ଚିଙ୍ଗୁଡ଼ି କମ୍ପାନୀ ବିଷୟରେ। ଏହି କମ୍ପାନୀ ତା ପାର୍ଶ୍ୱରେ ଥିବା 23 ଏକର ଗୋଚର ଜମିରୁ 12 ଏକର ଗୋଚର ଜମିକୁ ଜବରଦଖଲ କରିଅଛି, ଯାହା ଫଳରେ ଆଖପାଖ ଅଞ୍ଚଳର ଗ୍ରାମବାସୀ ଓ ପଶୁଜନ୍ତୁ ନାନାଦି ପ୍ରକାରର କ୍ଷୟକ୍ଷତି ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଜମିଗୁଡ଼ିକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନୂଆଗାଁ ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେଙ୍କ ପାଖରେ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନକୁ ଆଖି ଆଗରେ ରଖି ଉକ୍ତ ଜବରଦଖଲ ଜମିଗୁଡ଼ିକୁ ଉଚ୍ଛେଦ ନ କଲେ ଶତାଧିକ ଗ୍ରାମବାସୀଙ୍କୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ରୂପ ନେବ। ସୌମ୍ୟରଞ୍ଜନ ଭୋଳଙ୍କ ସହିତ ରାକେଶ କୁମାର ମହାନ୍ତି, ସ୍ୱର୍ଣ୍ଣଚୂଡ଼ ଲାଇଭ୍।